ନମସ୍କାର, ମୁଁ ସ୍ମୃତି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଆମେ ଜାଣିବା କେଉଁ ଖାଦ୍ୟ ଅଭାବରୁ ସୌନ୍ଦର୍ଯ୍ୟ ହାନି ଘଟିଥାଏ। ପ୍ରଥମେ ଆମେ ଜାଣିବା, ପାଟିରେ ଯଦି ଘା ହେଉଛି କିମ୍ବା ପାଟିରୁ ଯଦି ଦୁର୍ଗନ୍ଧ ଆସୁଛି, ତାହେଲେ ଆପଣଙ୍କ ଖାଦ୍ୟରେ ଆତ, ବାଦାମ, ଯଅ, ବାଜରା ଓ ଡାଲି ଜାତୀୟ ଜିନିଷ ଆପଣ ସାମିଲ କରନ୍ତୁ। ତାପରେ ଆମେ ଜାଣିବା, ଅସମୟରେ କେଶ ପାଚିଲେ ଆପଣଙ୍କ ଖାଦ୍ୟରେ ଦହି, କ୍ଷୀର, ଛେନା ଓ ଛତୁର କ୍ୱାଣ୍ଟିଟି ଅଧିକା ପରିମାଣରେ ଆପଣ ଖାଆନ୍ତୁ। ଏକ୍ଜିମା ଆଉ ତ୍ୱଚାରେ ବିଭିନ୍ନ ପ୍ରକାର ଯଦି ସମସ୍ୟା ରହୁଛି, ତାହେଲେ ଆପଣ ଚାଉଳ, ବାର୍ଲି, ଆଳୁ, ଫୁଲକୋବି ଓ କଦଳୀ ଖାଆନ୍ତୁ। ଯଦି ବ୍ରଣ, ଶୁଖିଲା ତ୍ୱଚା ରହୁଛି, ତାହେଲେ ଆପଣଙ୍କ ଖାଦ୍ୟରେ ପାଳଙ୍ଗ ଶାଗ, କୋଶଳା ଶାଗ, ସୋୟାବିନ୍, ଆମ୍ବ, କମଳା, ଟମାଟୋ, ତରଭୁଜ, ବାଜରା ଏସବୁ ଜିନିଷ ଆପଣ ଖାଇବା ଉଚିତ। କେବଳ ଦାନ୍ତ ଯଦି ରହୁଛି, ତାହେଲେ କ୍ଷୀର ଓ ଦହି କିମ୍ବା ଅନ୍ୟାନ୍ୟ କ୍ଷୀର ଜାତୀୟ ଦ୍ରବ୍ୟକୁ ଆପଣ ଖାଦ୍ୟ ରୂପରେ ଗ୍ରହଣ କରନ୍ତୁ।